ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 52ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଏକତା, ଧୈର୍ଯ୍ୟ ଏବଂ ଅହିଂସା ସଂଗ୍ରାମର ଆବଶ୍ୟକତା। ଅନେକ ସମୟରେ ଆମ ବ୍ୟକ୍ତିଗତ ଏବଂ ସାମୂହିକ କ୍ଷେତ୍ରରେ ଏପରି କିଛି ସମସ୍ୟା ଦେଖାଦେଇଥାଏ, ଯାହାର ସମାଧାନ ଆମ ଦ୍ୱାରା ନୁହେଁ, ବରଂ ସରକାରୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ହିଁ ନିର୍ଭର କରିଥାଏ। ସମସ୍ୟା ଗୁଡ଼ିକର ପ୍ରତିକାର ପାଇଁ ଆମେ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଥାନ୍ତି। ଅନେକ ସମୟରେ କର୍ତ୍ତୃପକ୍ଷ ଆମ ଦାବି ପ୍ରତି ଧ୍ୟାନ ନ ଦେଇ ଚୁପ୍ ହୋଇ ବସି ଯାଇଥାନ୍ତି। ଫଳରେ ଆମ ସମସ୍ୟା ବଢ଼ି ଚାଲିବା ସହିତ ଆମ ଦୁର୍ଦ୍ଦଶା ଏବଂ ଅସନ୍ତୋଷ ମଧ୍ୟ ବଢ଼ି ଚାଲିଥାଏ। ଏ ପରିସ୍ଥିତିରେ ଏକତା, ଧୈର୍ଯ୍ୟ ଏବଂ ଅହିଂସାତ୍ମକ ମାର୍ଗରେ ଆମେ କିପରି ଆମ ଦାବି ହାସଲ କରିବାକୁ ସକ୍ଷମ ହୋଇପାରିବା, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ କର୍ମକର୍ତ୍ତାଙ୍କ ଦାୟିତ୍ୱ ହେଉଛି ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ କରି ସେମାନଙ୍କର କଲ୍ୟାଣରେ ସହାୟକ ହେବା। କିନ୍ତୁ ବେଳେବେଳେ ଆମର କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିନଥାଏ। ଏହା ଫଳରେ ଜନସାଧାରଣ କ୍ଷତିଗ୍ରସ୍ତ ହେବା ସହିତ ସେମାନଙ୍କ ଅସନ୍ତୋଷ ବୃଦ୍ଧି ପାଇଥାଏ। ସରକାରଙ୍କ ପ୍ରତି, ସରକାରୀ ଯୋଜନା ଏବଂ ସରକାରୀ କର୍ମକର୍ତ୍ତାଙ୍କ ପ୍ରତି ଜନସାଧାରଣଙ୍କ ଆସ୍ଥା ତୁଟି ଯାଇଥାଏ। ଆଧାର କାର୍ଡ଼ ଆଜି ପ୍ରତ୍ୟେକଙ୍କ ପାଇଁ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଭାବେ ବିବେଚିତ ହେଉଛି। ବ୍ୟାଙ୍କ, ଡାକଘର, ବିଦ୍ୟାଳୟ, ମୋବାଇଲ, ଟେଲିଫୋନ୍ ସେବା ସହିତ ସମସ୍ତ ସରକାରୀ ସହାୟତା ପ୍ରାପ୍ତି ନିମନ୍ତେ ଆଧାର କାର୍ଡ଼କୁ ଏକ ଆଇନଗତ ପ୍ରମାଣପତ୍ର ଭାବେ ବିବେଚନା କରାଯାଉଛି। ଆଧାର କାର୍ଡ଼ ନଥିଲେ କିମ୍ବା ଏଥିରେ କିଛି ତ୍ରୁଟି ଥିଲେ ଆମେ ସରକାରୀ ସହାୟତା ପାଇପାରିବା ନାହିଁ। ପରିତାପର ବିଷୟ, ଆଜି ଅନେକ ଆଧାର କାର୍ଡ଼ରେ ଉଲ୍ଲେଖ ଥିବା ନାମ, ଠିକଣା, ଜନ୍ମ ତାରିଖ ତ୍ରୁଟିପୂର୍ଣ୍ଣ ଥିବାରୁ ଅନେକ ଭାଇ ଭଉଣୀ ଆଧାର କାର୍ଡ଼ରେ ଥିବା ତ୍ରୁଟିର ସଂଶୋଧନ ପାଇଁ ଡାକଘର, ବ୍ୟାଙ୍କ ତଥା ଅନ୍ୟ ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ରକୁ ଯାଇ ମଧ୍ୟ ସହଜରେ ତ୍ରୁଟି ସଂଶୋଧନ କରିପାରୁନାହାନ୍ତି। ତ୍ରୁଟି ସଂଶୋଧନ ନିମନ୍ତେ ଉଚ୍ଚ ପଦାଧିକାରୀଙ୍କ ଦସ୍ତଖତ ଥିବା ପ୍ରମାଣପତ୍ରର ଆବଶ୍ୟକତା ଥିବାରୁ ସାଧାରଣ ଭାଇ ଭଉଣୀଙ୍କ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ନିକଟରୁ ଦସ୍ତଖତ ଏବଂ ପ୍ରମାଣପତ୍ର ଆଣିବା ସମ୍ଭବପର ହୋଇପାରୁନାହିଁ। ଫଳରେ ଆଧାର କାର୍ଡ଼ ସଂଶୋଧନ କରିନପାରି ଅନେକ ଭାଇ ଭଉଣୀ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇ ଚାଲିଛନ୍ତି। ସେହିପରି ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ଉତ୍ତମ ରାସ୍ତାଘାଟର ଆବଶ୍ୟକତା ଜରୁରୀ ହୋଇ ପଡ଼ିଥିବା ସମୟରେ ଆଜି ଅନେକ ଗ୍ରାମାଞ୍ଚଳ, ସହରାଞ୍ଚଳ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଗୁଡ଼ିକରେ ନିରାପଦରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ, ଚିକିତ୍ସାଳୟକୁ ଯାଉଥିବା ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସମେତ ବରିଷ୍ଠ ନାଗରିକଙ୍କ ପାଇଁ ଏପରି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ଅନେକ ସମୟରେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ରାସ୍ତାର ଅବସ୍ଥା ପ୍ରତି କେହି ଗୁରୁତ୍ୱ ଦେଇନଥାନ୍ତି। ଫଳରେ ଜନସାଧାରଣ କ୍ଷତିଗ୍ରସ୍ତ ହେବା ସହିତ ଅସନ୍ତୋଷ ବ୍ୟକ୍ତ କରି ଚାଲିଥାନ୍ତି। ଉପରୋକ୍ତ ଦୁଇଟି ପ୍ରସଙ୍ଗରେ ସରକାରୀ କର୍ମକର୍ତ୍ତାଙ୍କ ଅବହେଳା ଯୋଗୁଁ କିପରି ଆମେ ସାଧାରଣ ଜନତା କ୍ଷତିଗ୍ରସ୍ତ ହୋଇ ଚାଲିଛନ୍ତି ଏବଂ ସରକାରଙ୍କ ଯୋଜନା, କର୍ମକର୍ତ୍ତାଙ୍କ ପ୍ରତି ଆସ୍ଥା ତୁଟାଇ ଚାଲିଛନ୍ତି, ତାହା ଆମେ ନିଶ୍ଚିତ ଭାବେ ହୃଦବୋଧ କରିଥିବା। ଏ ପରିସ୍ଥିତିରେ ଆମ ସାଧାରଣ ଜନତାଙ୍କୁ ନିଜ ଅଧିକାର ପ୍ରାପ୍ତି ନିମନ୍ତେ ଏକତା, ଧୈର୍ଯ୍ୟ ଏବଂ ଅହିଂସାତ୍ମକ ସଂଗ୍ରାମର ମାର୍ଗ ଅବଲମ୍ବନ କରିବା ଯଥାର୍ଥ ମନେ ହୁଏ। ଏଥିପାଇଁ ଆମେ ପ୍ରଥମେ କ୍ଷତିଗ୍ରସ୍ତ ଜନତାଙ୍କୁ ଏକତ୍ରିତ କରିବାକୁ ପଡ଼ିବ। କେଉଁ ବିଭାଗ ଏବଂ କର୍ମକର୍ତ୍ତାଙ୍କ ଅବହେଳାରୁ ଆମେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ତାହା ଜାଣିବାକୁ ହେବ। ଏଥିସହିତ ଆମ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଲିଖିତ ନିବେଦନ କରିବା ସହିତ ଆମ ଦାବି ହାସଲ ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହିଂସାତ୍ମକ ଧାରଣା ଦେବାକୁ ହେବ। ଆମର ଏହି ଧାରଣା ଶୃଙ୍ଖଳିତ ଭାବରେ ହେବ। ଏଥିରେ ଆମେ କୌଣସି ଅଧିକାରୀଙ୍କୁ ଅପମାନିତ କରିବା ନାହିଁ କି କୌଣସି ସରକାରୀ ବେସରକାରୀ ସମ୍ପତ୍ତିର କ୍ଷତି କରିବା ନାହିଁ। ଆମେ କେବଳ ସମ୍ପୃକ୍ତ ଅଧିକାରୀଙ୍କ ଅବହେଳା ଏବଂ ଏଥିପାଇଁ କ୍ଷତିଗ୍ରସ୍ତ ହେଉଥିବା ଜନସାଧାରଣଙ୍କ ଦୁର୍ଦ୍ଦଶା ସମ୍ପର୍କରେ ତାଙ୍କୁ ଅବଗତ କରାଇବା ସହିତ ଏ ସମ୍ପର୍କରେ ଉପରିସ୍ଥ କର୍ମକର୍ତ୍ତା, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ କରାଇବା ଆବଶ୍ୟକ। ଏହା ଫଳରେ ସମ୍ପୃକ୍ତ ଅଧିକାରୀ, ବିଭାଗୀୟ ଉଚ୍ଚ ଅଧିକାରୀ ଆମ ସମସ୍ୟାର ପ୍ରତିକାର ପାଇଁ ନିଶ୍ଚିତ ରୂପେ ପଦକ୍ଷେପ ନେବେ ବୋଲି ଆଶା କରାଯାଏ। ତେବେ ଏଥିପାଇଁ କିଛି ସମୟ ନିଶ୍ଚୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ। ତେବେ ଆମ ଦାବି ଉପସ୍ଥାପନା କରିବା ପୂର୍ବରୁ ଆମ ଦାବିର ଯଥାର୍ଥତା ଏବଂ ସରକାରୀ କର୍ତ୍ତୃପକ୍ଷଙ୍କ କ୍ଷମତା ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଏପରି ଅହିଂସାତ୍ମକ ସଂଗ୍ରାମ ପୂର୍ବରୁ ଆମେ ନ୍ୟାୟାଳୟଙ୍କ ସହାୟତା ନେବା ଉଚିତ। ଯଦି ଆମେ ନ୍ୟାୟାଳୟରୁ ନ୍ୟାୟ ପାଇପାରିଲେ ନାହିଁ, ତେବେ ଏହି ସଂଗ୍ରାମକୁ ଶେଷ ଉପାୟ ଭାବେ ଗ୍ରହଣ କରିବା ଆବଶ୍ୟକ। ଏ ହେଉଛି 52ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।